श्री गणेशाय नमः। नमस्कार बंधुगण, जय शिव शंभो। आज आपण मानक पई प्रस्तुत शिव पुराण, जहाको पाठ करिबा द्वारा बा श्रवण करिबा द्वारा मनुष्य जीवन में अनेक शुभ फल मिलता है। एहाको निष्ठार सह पाठ कले बा श्रवण कले मनुष्यर पूर्वजन्म एवं वर्तमान समस्त पाप नष्ट हो जाए। एथिरे थिबा भगवानक लीला भक्ति एवं ज्ञानर कथा मनरे शांति सकारात्मक ऊर्जा भरी दिए। एही पवित्र पुराण को भक्ति भाव में अध्ययन कले मनुष्य संसारर मोहमायारू मुक्त होई शेषरे शिवलोक प्राप्त हुए। एथिरे सृष्टिर रहस्य कर्म तत्व एवं ज्ञानर विषय वर्णना होइछि। एबे आसंतु आरंभ करिबा शिव पुराण। चैनल ले जदि नुआ अछंती चैनल टी को सब्सक्राइब करी कमेंट बॉक्स रे ओम नमः शिवाय लिखिबा को जमा भी भूलिबेनी। तेबे आसंतु शिव पुराण आरंभ करिबा पूर्वरु प्रथमे शिवंकर स्तुति पाठ करिबा। श्री शिव स्तुति। जय महादेव पंचा नन उमापति, जय श्मशान बिहारी धवल मूरति, जय देव भूतनाथ अनल नयन, जय जोगेश्वर प्रभु वृषभ वाहन, जय श्री शंकर जय जय गंगाधर, जय भस्म बोला गात्र श्री चंद्रशेखर, जय मृत्युंजय त्रिपुरारी शूलधारी, जय देव सदा शिव पाप तापहारी, जय कैलास मंडन भूतंकर ईश, जय विभूति भूषण प्रभु कृतिवास, जय विषपानकारी जोगाधि पुरुष, जय देव विरूपाक्ष धूर्जटि गिरीश, जय दिगंबर व्याघ्रंबर धरहर, जय पिनाकी खट्वांग कर्पूर गौर, जय सुरासुर नर आदिंक पूजित, जय श्री मुकुंद प्रिय गणेशंकतात, जय लिंगराज नील कंठ लोकनाथ, जय चंद्रचूड़ देव हर काशीनाथ, जय सकल प्राणीक आश्रयदायक, जय सविता शशांक पार्वती नायक, जय खंड परशुधर घृमित लोचन, जय मंगलदायक पिनाक धारण, जय लोहित नयन श्रीहरिंक प्रिय, जय जोगाधि पुरुष प्रभु दयामय, जय संहार करता प्रभु दिगंबर, जय देव वामदेव प्रभु महेश्वर, जय शिव इष्ट फल प्रदान कारक, जय दुखी किंकर आश्रयदायक, जय जय शिव जलंधर नाशकारी, जय जय महादेव भक्त रक्षाकारी,
ତୋର ଟଇ ଦେବ ମହିମା ଅପାର, କି ବନି ପାରିବି ମୁହିଁ ଅଜ୍ଞାନ ପାମର। ଦେବତାଙ୍କ ହିତେ ତୁମ୍ଭେ ବିଷ ପାନ କଲ, ଯୋଗେନ୍ଦ୍ର ବୋଲାଇ ଶ୍ମଶାନରେ ହେ ରହିଲ। ତୁମ୍ଭର ମହିମା ମୁଖେ କେ ବନି ପାରିବ, ଦେବ ଦାନବ ମାନବ ଯାହାର ଉଦ୍ଭବ। ତୁମେ ସର୍ବବ୍ୟାପୀ ତୁମେ ନାନା ରୂପ ଧର, ବୃଷଭ ଉପରେ ବସି ଶ୍ମଶାନେ ବିହର। ପରମ ପୁରୁଷ ଅଟ ଯୋଗୀ ଯେ ତୁମ୍ଭର, ଅତି ଚମତ୍କାର ପ୍ରଭୁ ରୂପ ଯେ ତୁମ୍ଭର। କର ଯୋଡ଼ି ଜଣାଉଛି ହେ ପାର୍ବତୀ ବର, କୃପା କଟାକ୍ଷରେ ଚାହିଁ ମୋର ଦୁଃଖ ହର। ଦେବତା ମାନଙ୍କ ମଧ୍ୟେ ଅଟ ତୁମ୍ଭେ ଶ୍ରେଷ୍ଠ, ନିବେଦନ କରୁଅଛି ଫେଡ଼ ମୋର କଷ୍ଟ। ସଂସାରର ସବୁ ଆଶା ଭରସା ଛାଡ଼ିଲି, ଏକମାତ୍ର ତୁମ୍ଭ ପଦ୍ମ ପାଦ ଆଶ୍ରା କଲି। ତୁମ୍ଭେ ମୋର ମାତା ପିତା ବନ୍ଧୁ ସହୋଦର, ତୁମ୍ଭେ ଆଶା ଭରସା ହେ ପ୍ରଭୁ ମହେଶ୍ୱର। କୃତାଞ୍ଜଳି ଫୁଟେ ଦୁଃଖ ନିବେଦୁଛି ମୁହିଁ, ଏ କଷ୍ଟରୁ ତ୍ରାହି କର आहे उमा साई। व्याधिवंत सुमरिले आरोग्य कराऊ, दरिद्र सुमरिले जे अति धन देऊ। मु अति आरते डाके फेड़ मो आरत, जय जय प्रभु आहे देव भोलानाथ। फेड़वान फेड़ दुख शरण तोहर, तू ही मो इष्ट देवता आहे देव हर। एबे आसंतु आरंभ करिबा शिव पुराण प्रथम खंड। आज विषय रही सदाशिव ओ सतींकर गिरी शिखरे रहिबा। सर्व ऋषिगण माने आनंद होइले, अति विनय रे धाता सतंको कहिले। सर्वज्ञ करता तुम्भे अट वेद बर, भूत भविष्यत ज्ञाता तुम्भे ऋषि बर। सदाशिव सतींकर विभाघर कथा, कही पवित्र करिल तुम्भे सामरथा। सती शिवଙ୍କ चरित ଯାହା କିଛି ଜାଣ, ବିସ୍ତାରି କୁହନ୍ତୁ ତାହା ଧାତାଙ୍କ ନନ୍ଦନ। ବଡ଼ ଶ୍ରଦ୍ଧା ଶୁଣିବାକୁ ବଳିଛି ହେ ମୁନି, ଅନ୍ଧ ଚକ୍ଷୁ ପ୍ରାପ୍ତ ପରି ଆମ୍ଭେ ଅଛୁ ମଣି। ଆମ୍ଭମାନଙ୍କର ମନ ହୋଇତେ ସନ, ଅନ୍ଧ ନୟନ ପାଇଲେ ଲାଗଇ ଯେ ସନ। କୁହନ୍ତୁ ହେ ତପୀବର ଦେବ ପଞ୍ଚାନନ, ମହାମାୟାଙ୍କ ସଙ୍ଗରେ ଚାହିଁବା ସ୍ଥାନ। ଋଷିଗଣ ଏହିପରି କହନ୍ତେ ବଚନ, ସନତ କୁମାର ଶୁଣି ଆନନ୍ଦିତ ମନ। କହନ୍ତି ଋଷିଗଣ ଶୁଣ ହେ ମୋ ବଚନ, ତବ ସମ ତ୍ରିଭୁବନେ ମୁହିଁ ପୁଣ୍ୟବାନ।
ତୁମ୍ଭମାନଙ୍କ ଆଗ୍ରହ କରି ଦର୍ଶନ ଅପାର ଆନନ୍ଦ ଜାତ ହୋଇ ମମନ ସଦାଶିବଙ୍କର ଗାଥା କରିବ ଶ୍ରବଣ ଅଙ୍ଗେ ନ ଲାଗିବ ତବ ବାଧା ଯେ ବିଘନ ପ୍ରସନ୍ନ ହୋଇବେ ଦେବ ଭୋଳା ମହେଶ୍ୱର ସନକ ଦୁରିତ ମାନ ନାସିବେ ତୁମ୍ଭର ଶୁଣ ଆହେ ଋଷି ଗଣ ଦେଇ ମନ କର୍ଣ୍ଣ ତଦନ୍ତେ କିସ କରିଲେ ଦେବ ପଞ୍ଚାନନ ସର୍ବସୁଖର ମନ୍ଦିର ହିମବନ୍ତ ଗିରି ଷଡ଼ ଋତୁ ରହିଛନ୍ତି ସଦା ତହିଁ ପୁରୀ ସକଳ ଦରବ ମିଳେ ମନ ଅନୁସାରେ ବାସ କଲେ ଶିବ ତହିଁ ସତୀଙ୍କ ସଙ୍ଗରେ ସଦାଶିବଙ୍କର ସଦାନନ୍ଦ ଏକ ନାମ ପାଇନ ସତୀଙ୍କୁ ଦେଲେ ଆନନ୍ଦିତ ମନ ମଘବା ସତୀଙ୍କୁ ପାଇଁ ଆନନ୍ଦ ଯେ ସନ ଭୋଳାନାଥ ସତୀ ଲଭି ଆନନ୍ଦିତ ମନ ସତୀ ଦେବୀ ସଙ୍ଗତରେ କରନ୍ତି ବିହାର ନାନା ରଙ୍ଗେ କ୍ରୀଡ଼ା କଲେ ଶକ୍ତିଙ୍କ ସଙ୍ଗର ଗଙ୍ଗା ନଦୀ ତୀରେ ମିଳି ଯାନ୍ତି ପଞ୍ଚାନନ ସ୍ଫଟିକ ପ୍ରସ୍ତରେ ବସି ଆନନ୍ଦିତ ମନ ଲବଙ୍ଗ ଲତା ବୃକ୍ଷ ପରେ ଯେ ବେଢ଼ି ଥାଇ ଫୁଲ ଝଡ଼ି ପଡ଼ିବାରୁ ସୁନ୍ଦର ଦିଶଇ ସତୀଙ୍କୁ କୋଳେ ବସାଇ ଦେବ ପଞ୍ଚାନନ ମଦନ ବିହୋଳେ ରତି କରନ୍ତି ସାନ ଗଙ୍ଗା ନଦୀ ହିମଗିରି ଗହରୁ ଝରଇ ଧୀର ଧୀର ହୋଇ ନିମ୍ନେ ଆସୁଅଛି ବହି ରାଜହଂସ ତିତିରିସାର ସହଂସରାଳି ଜଳ ମଧ୍ୟରେ ସୁଖରେ କରୁଛନ୍ତି କେଳି ମରୁତର ଘାତେ ଅରବିନ୍ଦ ଯାଏ ଚଳି ଦିଶନ୍ତି ଢଳି ଢଳି ଯେ ନାଚୁଛନ୍ତି ନାରୀ ଗୁଣ ଗୁଣ ନାଦ ବୀଣା ନାଦ ପରକାର କମଠ ବନେ କରନ୍ତି ବେଢ଼ି ଅଳି କୂଳ ନୀଳୋତ୍ପଳ ଇନ୍ଦିବର କୁମୁଦ କୁସୁମ ସରଦେହେ ଫୁଟି କରି ଦିଶଇ ଶୋଭନ ଦର୍ଶନ କରି ସେମାନେ ପ୍ରଭୁ ପଞ୍ଚାନନ ନୀଳୋତ୍ପଳ ତୋଳି କିଛି ଆଣିଲେ ଯାଇଣ ମାଳ ଗୁନ୍ଥି ସତୀଙ୍କର କଣ୍ଠେ ଲମ୍ବାଇଲେ ମୁଖ ସମ୍ମୁଖେ ପଦ୍ମକେ ଯତନେ ରଖିଲେ ବୋଲନ୍ତି ନୁହଁଇ ଏହା ତୁମ୍ଭ ମୁଖ ସମ ଶୁଣଇ ସତୀ ଦେବୀ ହେଲେ ହରଷିତ ମନ ତହୁଁ ସଖୀଙ୍କର କର ଧରି ପଞ୍ଚାନନ ଗହର ମଧ୍ୟେ ପ୍ରବେଶ ହେଲେ ତତକ୍ଷଣ ଧାତୁଶିଳା ମାନ ତହିଁ ଛନ୍ତି ମାଳ ମାଳ ଅଷ୍ଟରତନ ଉତ୍ପଳ ଦେଶଇ ମଞ୍ଜୁଳ ତରୁମାନେ ପୁରିଛନ୍ତି ବିବିଧ ପ୍ରକାର ଫଳ ପୁଷ୍ପେ ସର୍ବେ ହୋଇଛନ୍ତି ଭରପୁର ଶୀତଳ ମୃଦୁ ସମୀର ବହେ ଧୀରେ ଧୀରେ ସଦାଶିବ ବଜେ ମଣିଶିଳାର ଉପରେ ଶିଖି କୂଳ ପୁଛ ଟେକି କରନ୍ତି ନର୍ତ୍ତନ ଶୁଣା ଯାଉଅଛି ଅଣ୍ଡିରା କୋକିଳ ସୋନ ଏ ସମସ୍ତ ଦେଖି ତୋଷ ଦେବ ପଞ୍ଚାନନ ଆଦିଶକ୍ତିଙ୍କ କରକୁ ଧରିଲେ ଧାରଣ ମୁଖେ ଚୁମ୍ବ ଦେଲେ ନିଜ କୋଳରେ ବସାଇ ମନୋହର ସରେ ନାନା କ୍ରୀଡ଼ା କଲେ ତହିଁ ଗୌର ରଙ୍ଗର ଶିଳା ଘୋରି ଯତନରେ ଲେଖିପତ୍ର ଲମ୍ବାଇଲେ ପ୍ରିୟାର ଗଳାରେ ମଦନ ବିହୋଳେ ବିହରିଣ ପଞ୍ଚାନନ ସେ ସ୍ଥାନ ତେଜିଣ ଚଳିଗଲେ ଆନସ୍ଥାନ ସଦାଶିବଙ୍କ ସଙ୍ଗରେ ଯାନ୍ତି ମହାମାଇ ପଥରେ ସରସି ଦୃଷ୍ଟି ଗୋଚର ହୋଇ ବହୁବିଧ ଲତା ବେଢ଼ିଛନ୍ତି ଚପାରୁ ସେ ସୂର୍ଯ୍ୟ କିରଣ ନ ପଡ଼େ କେବେ ନିମ୍ନ ଦେଶେ
ସ୍ଫଟିକ ଜିଣି ପୁଷ୍କରିଣୀ ଯେହି ଜଳ ବଢ଼ାନ୍ତି ଫୁଟିଣ ନୀଳୋତ୍ପଳ ମାଳ ମାଳ ଅମୃତଠୁ ବଳି ପୁଷ୍କରିଣୀ ସେ ଯେ ଜଳ ପାନ କଲେ କ୍ଷୁଧା ତୃଷା ହରଇନି କର ସୁଧାକର ସମ ଜଳ ଶୀତଳ ଟଇ ଚାହିଁଲେ ପଶି ନିମ୍ନକୁ ଚରଣ ଦିଶଇ ହଂସ ହଂସିନୀ ବକ ଯେ ପୁଣି ଟିଟି ଭକ ମତ୍ସ୍ୟରଙ୍କା ପକ୍ଷୀ ଦେଖ ପୁଣି ଚକ୍ରବାକ ଜଳଚର ଜୀବ ସାଥେ ମଗର କୁମ୍ଭୀର ନାନା କ୍ରୀଡ଼ା କରୁଛନ୍ତି ଜଳର ମଧ୍ୟର ସମସ୍ତଙ୍କୁ ଦେଖି ପ୍ରଭୁ ଚୁମ୍ବନ କରିଲେ ସ୍ନେହ ଭର ହୋଇ ଶିବ ବଚନ କହିଲେ ରସିକ ଭ୍ରମର ଗଣେ ସଖୀ ଦେଖ ଥରେ ସ୍ନେହ ଚୁମ୍ବନ ଦିଅନ୍ତି କମଳଙ୍କ ଠାରେ ଦାରୁକୁ ଭେଦି ପାରନ୍ତି ଦନ୍ତରେ ତାଙ୍କର ଦେଖ କି ଆନନ୍ଦ ବସି କୁସୁମ ଉପର ମଳିନ ନୁହଁଇ ଶୋଭା କେବେ ସୁକୁମର ଭ୍ରମର ଅଟଇ ସଖୀ ଦେଖ କି ଚତୁର ସବୁ ଅଙ୍ଗ ଯାକ ଫୁଲ କିଲା ଦେବୀଙ୍କର କଦମ୍ବ କୋରକ ସମ ପୁଲକ ପ୍ରବଳ ଦେବୀଙ୍କର ମନ କଥା ଜାଣି ସଂକର୍ଷଣ ନାନାବିଧ କ୍ରୀଡ଼ା କଲେ କସେ ଯେତ କ୍ଷଣ ତଦୁତାରେ ଚଳିଗଲେ ବେନି ହରସରେ ପ୍ରବେଶ ହୋଇଲେ ହିମବନ୍ତ ଶିଖରରେ ମାଣିକ୍ୟ ଶିଳା ଉପରେ ବସିଲେ କହର ଶ୍ରୀ ସତୀ ଦେବୀ ବସିଲେ କୋଳରେ ତାଙ୍କର କର୍ପୂର ଚନ୍ଦନେ ସତୀ ବୋଳାଇଲେ ମନ ପବନ ଦେବତା ତହିଁ ଦେଲେ କନେଇଣ ଚତୁସମ ଧରି ସତୀ ଶିବଙ୍କ ଶରୀରେ ଆପଣେଲେ ପିଣ ଦେଲେ ଧୀରେ ଅତି ଧୀରେ ପଦ୍ମଠୁ କୋମଳ କର ଅଟେ ଦେବୀଙ୍କର ଲେପନରେ ହରଷିତ ହୋଇଲେ ଶଙ୍କର ଶୀତଳ ପାଇଣ ପ୍ରଭୁ ଆନନ୍ଦ ହୋଇଲେ ସତୀ ଦେବୀଙ୍କର ଅଙ୍ଗେ ସେ ପୁଣି ଲେପିଲେ ଚନ୍ଦନର ଟୋପା ଏକ ମସ୍ତକରେ ଦେଲେ ଅତ୍ୟନ୍ତ ହରସ ହୋଇ ବଚନ ବୋଇଲେ ସୁଧାକର ନୁହେଁ ତୁମ୍ଭ ମୁଖ ସଙ୍ଗେ ସମ ତେଣୁ ବହିଣ ଛଇ ଶଶାଙ୍କର ନାମ ଚନ୍ଦ୍ରମାଟି ଅକଳଙ୍କ ଯେବେ ଥାନ୍ତି ହୋଇ ସମନୁହନ୍ତା ମୁଖକୁ ତବ ପ୍ରିୟ ସହି ତେସନ କହିଣ ଆନନ୍ଦରେ ପଞ୍ଚାନନ ସତୀ ମୁଖରେ ସ୍ନେହରେ ଦେଲେ କଚୁମ୍ବନ ସତୀଙ୍କୁ ଧରିଣ ସୁଖେ କେଳି ଆରମ୍ଭିଲେ କେଳି ସରନ୍ତେ ସେ ସ୍ଥାନ ଅନ୍ତର ହୋଇଲେ ଏକ ଶୂନ୍ୟ ମନ୍ଦିର ଯେ ବିଚାରନ୍ତି ହର ତକ୍ଷଣେ ସେ ସ୍ଥାନେ ହେଲା ଏକଇ ମନ୍ଦିର ଦିବ୍ୟପୁର ଦେଖି କରି ଦେବ ପଞ୍ଚାନନ ଅତି ଆନନ୍ଦରେ ଗଲେ ମନ୍ଦିର ରହିଣ ସୂର୍ଯ୍ୟ ତେଜକୁ ନିନ୍ଦଇ ଜ୍ୟୋତି ମନ୍ଦିରର ବିଜେ କଲେ ପଞ୍ଚାନନ ଧରି ସତୀ କର ମନ୍ଦିର ମଧ୍ୟ ଖଟ ଯେ ଖଟ ଦୋଳିମାନ ହଂସୁଲି ତୁଳିର ସଜା ତାପରେ ଶୋଭନ ସେବତୀ ଫୁଲ ପାଖୁଡ଼ା ଗନ୍ଧ ଘନ ସାର ବିଛା ହୋଇଛି ସୁଗନ୍ଧ ହୁଇ ପାର ପିତୁଳା ଗୁଡ଼ିକ ହସ୍ତେ ବ୍ୟଞ୍ଜନ ଧରିଣ ବ୍ୟଞ୍ଜନ୍ତି ହର ସେ ଦିଶେ ଅତି ମନୋରମ ଯାବତ ଦରବ ଲୋଡ଼ା ତହିଁରେ ଅଛଇ ପୁଷ୍ପ ଧୂପ ପାନ ଗୁଆ କର୍ପୂରକୁ ନେଇ ପନିର ନିରଜେ ଜଳ ସଙ୍ଗରେ ଅତର ନାନା ସ୍ୱାଦୁ ଫଳ ଅଛି ରସାଳ ପାର ସେ ଦରବ ଖୋଜିବ ତା ଅଛଇ ତହିଁର ନିଶୁ ଅଛି ସେ ଦରବ ଦୂରକୁ ସୁନ୍ଦର ତୋଷ ପଶୁପତି ଦେଖି କରିଏ ଭୁବନ
ସତୀଙ୍କୁ ଘେନି ପଲ୍ୟଙ୍କେ ବିଜେ ପଞ୍ଚାନନ ପ୍ରଫୁଟିତ ପଦ୍ମ ପରି ମୁଖ ଦେବଙ୍କର ଉରଜ ଘନ ଘନ ତାଙ୍କର ପୃଥୁଳ ସୁଚାରୁ ତାଙ୍କ ନୟନ ଚଞ୍ଚଳ ଅଟଇ ମୀନ ନୟନୀ ବୋଲିଣ କବି ଅଛି କହି ରକ୍ତ ପଦ୍ମ ପରି କର ମୃଣାଳ କି ବାହୁ ବଜ୍ରକର୍ଣ୍ଣ ପରି ରମ୍ୟ କି କହିବି ଆଉ ଶୈଳସ ବାଳ ଆଧାର ପ୍ରବାଳର ମାନ ଦନ୍ତପନ୍ତି ମୁକ୍ତା ସମଦିଶ ଶୋଭନ ଏମନ୍ତ ରୂପ ଦେଖିଣ ଦେବ ତ୍ରିପୁରାରୀ କହନ୍ତି ଏ ସର୍ବଚିହ୍ନ ଶରୀରେ ତୁମ୍ଭରି ତେଣୁ ମୋହର ମନରେ ବିଚାର କରଇ ସୌନ୍ଦର୍ଯ୍ୟ ଗନ୍ତା ଘର ଯେ ତୁମ୍ଭେ ପ୍ରିୟ ସହି ଆଦି ମାତା ଶୁଣି କରି ଅଳପ ହସିଲେ ଆଦି କର୍ତ୍ତା ଦେଖି କରି ଆନନ୍ଦିତ ହେଲେ ନାନା କେଳି କଲେ ସେହି ମନ୍ଦିର ମଧ୍ୟର ଅନ୍ୟ ସ୍ଥାନେ ଚଳିଗଲେ ହୋଇ ତତ୍ପର ଅତି ରମ୍ୟ ସ୍ଥାନ ହିମଗିରି ଶିଖରରେ ବିଜୟ କରିଲେ ଯାଇ ଆନନ୍ଦ ମନରେ ମଲ୍ଲି ଫୁଲ ଫୁଟି ଅଛି ମାତ ଦେଖି କହ ସେହି ସ୍ଥାନ ପରିପୂର୍ଣ୍ଣ ପ୍ରସ୍ଫୁଟିତ ବୋଲି ତହିଁରୁ ତୋଳିଣ ଫୁଲ ମାଳା ଏକ କଲେ ସଦାଶିବଙ୍କ ଜଟାରେ ନେଇଣ ବାନ୍ଧିଲେ ମସ୍ତକରେ ଚନ୍ଦ୍ର ତାଙ୍କ ଦିଶ ଶୋଭନ ପୁଷ୍ପ ଗୁଡ଼ିକ ଦିଶନ୍ତି ତାରକା ଯେସନ ମନ୍ଦେ ମନ୍ଦେ ଦେଖି ହସିଲେ ଜଗତ ମାତ ଦେବୀଙ୍କ ମନ ଜାଣିଲେ ପ୍ରଭୁ ଭୋଳାନାଥ ବ୍ୟୋମକେଶ ପରା ସହି ମୋ ନାମ ଅଟଇ ଉପମା ଦେବା ତୋହର ଯଥାର୍ଥ ଅଟଇ ସ୍ନେହ କୋଳ କଲେ ପ୍ରଭୁ ଜଗତର ମାତ ନାନା ଭାବେ କ୍ରୀଡ଼ା କଲେ କାମେ ଉନ୍ମତ ପାଦଗତେ କରି ତହୁଁ କରିଲେ ଗମନ ପୂର୍ବେ ରହୁଥିବା ପୁରେ ଗଲେ ସେ ମିଳିଣ ଜଗତ ଜନନୀ ସାଥେ ପିତା ଜଗତର ନିଜ କର୍ମ ବଢ଼ାଇଲେ ହୋଇ ତତ୍ପର ସତୀଙ୍କର ସହିତରେ ଦେବ ପଞ୍ଚାନନ ମହାନନ୍ଦେ କଟାଇଲେ ଆପଣାର ଦିନ କେତେ କାଳ ଗଲା ବହି ରହିଲେ ସେଠାରେ ଶୁଣି ଋଷି ଗଣ ଯାହା ହେଲା ତାହା ପରେ ପଦ୍ମ ପୁଷ୍ପ ଏକ ଧରି ପ୍ରଭୁ ତ୍ରିଲୋଚନ ବିଜୟ କରିଲେ ଯାଇ ରତ୍ନ ସିଂହାସନ ପଦ୍ମନେତ୍ରୀ ହେମାଙ୍ଗିନୀ ତାହାଙ୍କ ପାଶରେ ମନହାରିବେ ସେ ବସିଥିଲେ ଆନନ୍ଦରେ ଶୁକ୍ଳବର୍ଣ୍ଣର ଚାମର ଧରିଣ ହସ୍ତର ଢାଳୁଛନ୍ତି ମାତ ସଦାଶିବଙ୍କ ଉପର ଶୁଣ ହେ ସର୍ବରୁ ସିଏ ମନ୍ତ କାଳରେ ଧାତାଙ୍କୁ ଘେନିଣ ସର୍ବଦେବତା ଅଇଲେ ଦେଖନ୍ତି ଯେ ପଞ୍ଚାନନ ତହିଁ ରହିଛନ୍ତି ଦେଖି ଆନନ୍ଦିତ ହେଲେ ସାବିତ୍ରୀଙ୍କ ପତି ମନ୍ଦ ମନ୍ଦ ହାସ ତହୁଁ ହେଉଛି ବାହାର କଟି ଦେଶେ ବ୍ୟାଘ୍ର ଚର୍ମ ଦିଶ ସୁନ୍ଦର କୁହେ ଶଙ୍ଖ ସଦୃଶ ଜ୍ୟୋତି ଯେ ଶରୀରର ଦକ୍ଷ ସୂତା ବସି ଢାଳୁ ଅଛନ୍ତି ଚାମର ଏହିପରି ହର ତହିଁ ବିଜେ କରିଛନ୍ତି କର ଯୋଡ଼ି ଉଭା ହେଲେ ସାବିତ୍ରୀଙ୍କ ପତି ନମୋ ଆଦି ମାତ ନମୋ ଆଦି ପିତା ହର କର ହେ କଲ୍ୟାଣ ପ୍ରଭୁ ସକଳ ପ୍ରାଣୀର କିଞ୍ଚିତ ହେ ପ୍ରଭୁ ତୁମ୍ଭେ ହୁଅ ସୁପ୍ରସନ୍ନ ତୁମ୍ଭ ବିନେ ରକ୍ଷା କରିବ ମୋର ଗଣ କାଳେ କାଳେ ଦେବ ଗଣ ଆସି ତ ତୁମ୍ଭର ତେଣୁ ଜଣାଉଛୁ ଦୁଃଖ ପ୍ରଭୁ ମହେଶ୍ୱର ପାଶେ ଦେଖ ନାରାୟଣ ମୁହିଁ ବେଦବର
ଇନ୍ଦ୍ର ଆଦି ରହିଛନ୍ତି ତ୍ରିଦଶମର ନିଜ ନିଜ ଅନୁରୂପେ ସ୍ଥାନ ଅଛି ହୋଇ ତବ ପ୍ରସାଦରୁ ଅଛୁ ଆହେ ଉମା ସାଇଁ ମାତୃହୀନ ପୁତ୍ର ପରି ଥିଲୁ ପୂର୍ବରେ ବଳ ବୀର୍ଯ୍ୟ ନଥିଲାଟି ଦେବଙ୍କ ଶରୀରେ ସତୀ ବିବାହ ପ୍ରଭୁ ହେଲେ ଯେଉଁ ଦିନ ପିତାଙ୍କ ସଙ୍ଗରେ ଯଥା ଥାଏଟି ନନ୍ଦନ ତେସନତ ସଚିତରେ ସର୍ବଦେବଗଣ ଆସିଅଛୁ କରିବାକୁ ତବ ଦର୍ଶନ ଦେବଙ୍କର ପରିତ୍ରାଣ ତୁମ୍ଭେ ଦେବହର ତୁମ୍ଭ ଯୋଗୁ ରକ୍ଷା ପାଉ ସକଳ ମର ରକ୍ଷା କର ଦେବଗଣ ସର୍ବଦା କାଳରେ ପାଳିଣ ରଖିଛ ନିଜ କର୍ମ ଅନୁସାରେ କାର୍ଯ୍ୟ ସିଦ୍ଧି ହେବା ପାଇଁ ସର୍ବସୁରଙ୍କର ଆପେ ରୂପବନ୍ତ ହୁଅ ଦେବ ଦେବହର ତେଣୁ କରି ନିର୍ଗୁଣ ଯେ ଆପଣ ଅଟନ୍ତି ଜଗତର ନାଥ ତୁମ୍ଭେ ଆହେ ପଶୁପତି ତୁମ୍ଭରି ଅଂଶରୁ ଆମ୍ଭେ ଦେବଗଣ ଜନ୍ମ ସଦା ସର୍ବଦା ସେବୁଛୁ ତୁମ୍ଭରି ଚରଣ ତୁମ୍ଭ ଅନୁଗ୍ରହ ଅଛି ଆମ୍ଭରି ଉପରେ ଏହି ଆଜ୍ଞା ଦିଅ ପ୍ରଭୁ ବିଚାରି ମନରେ ଦାତାଙ୍କ ବଚନ ଶୁଣି ଦେବ ତ୍ରିଲୋଚନ କହନ୍ତି ହରଷ ହୋଇ ମଧୁର ବଚନ ନାରାୟଣ ଆଦି ସର୍ବେ ଅଙ୍ଗ ଯେ ମୋହର ତେଣୁ ସଦା ତୁମ୍ଭ ପ୍ରତି ସ୍ନେହ ଥାଏ ମୋର ତୁମ୍ଭ ଯୋଗୁ ତ୍ରିପୁରର ଘେନିଲି ପରାଣ ବଧି କରି ତୁମ୍ଭ ହିତ କରିଲି ସାଧନ ଏବେ ସେହିପରି କାର୍ଯ୍ୟ ଅଛି କି ତୁମ୍ଭର କହିଲେ କରିବି ଯାହା ତୁମ୍ଭର ମଙ୍ଗଳ ସନ୍ଦେହ ନ କରି କୁହ ସ୍ୱରୂପ ବଚନ କହିଲେ ଫେଡ଼ିଣ କାର୍ଯ୍ୟ ହେବ ସମାପନ ସେ ବିପଦରୁ ତୁମ୍ଭଙ୍କୁ ଧରିବି ମୁହିଁ କର ଯୋଡ଼ିଣ କହନ୍ତି ସାବିତ୍ରୀଙ୍କ ସାଇଁ ଯାହା ମନୋରଥ ଥିଲା ଆମ୍ଭମାନଙ୍କର ଶ୍ରୀମୁଖରେ ଆଜ୍ଞା ଦେଲେ ପ୍ରଭୁ ତୁମ୍ଭେ ହର ଅନ୍ୟ ବର ମାଗିବାକୁ ନାହିଁ ଆମ୍ଭ ମନ ତୁମ୍ଭରି ପାଶରେ ଏହା କରୁ ନିବେଦନ ଆମ୍ଭଠାରେ ସ୍ନେହ ଯେବେ ଥିବଟିଏ ପରି ତାକୁ ଭୟ ନ କରିବେ ଦେବେ ତ୍ରିପୁରାରୀ ଏତିକି କରୁଣା ଲୋଡ଼ା ଦେବଗଣଙ୍କର ତଥାସ୍ତୁ କହିଲେ ପୁଣି ସତୀଙ୍କର ବର ନିଜପୁରେ ଚଳି ଯାଅ ସର୍ବେ ଦେବଗଣ ବିବାଦ ଆସିଲେ ଜଣାଇବ ତତକ୍ଷଣ ସାଧ୍ୟ ମତେ ଉଦ୍ଧରିବି ବିପଦରୁ ମୁହିଁ ଏ ବଚନ ମୋର କେବେ ଅନ୍ୟଥା ନୁହଁ ସର୍ବଦେବଗଣ ଯାଅ ନିଜର ମନ୍ଦିର ଯଥା ଦେଶ କହିଦେବେ ଗଲେ ନିଜପୁର ଏ ଶିବ ପୁରାଣ ସର୍ବେ କରିବ ପଠନ କରୁଣା ଲଭିବ କହେ ବୁଦ୍ଧିମନ୍ତ ଦିନ ଶିବ ଶିବାଙ୍କର କୈଳାସପୁରକୁ ଗମନ ଓ ଅବସ୍ଥାନ ଶୁଣ ସର୍ବମୁନି ଗଣ ଦେଇ ମନ କର୍ଣ୍ଣ ଶିବାଙ୍କୁ ଏକ ଦିନରେ ପ୍ରଭୁ ତ୍ରିଲୋଚନ ବୋଲନ୍ତି ରେ ସତୀ ଶୁଣ ବଚନ ମୋହର ଅବସ୍ଥାନ କରିଲେଣି ଏଠି ବହୁ କାଳ ପ୍ରଚାର ହେଉଛି ଆମ୍ଭ ନାମ ମୋର ତରେ ପ୍ରବେଶ ହୋଇବେ ଏଠି ଆସି ନାରୀ ନରେ ବାଧାଜାତ ହେବ ସହି ପ୍ରେମରେ ଆମ୍ଭର ଭୟ ନ ରହିବ କ୍ରମେ ଲୋକମାନଙ୍କର ତେଣୁ ଚାଲ ପରିତ୍ୟାଗ କରିବା ଏ ସ୍ଥାନ କୈଳାସ ପର୍ବତରେ ରହିବା ଗୋ ଜାଣ ଆରେ ସଖୀ ରମ୍ୟ ସ୍ଥାନ ସେଇଠି ଅଟଇ
ଶତଗୁଣ ବଳି ଶୋଭା ସେ ସ୍ଥାନଟି କହି ସେଥିପାଇଁ ଅନୁମତି ମାଗଇ ତୁମ୍ଭର ଶୁଣିଣ ହସିଣ ଦେଲେ ମାତ ଜଗତର ଓଭା ସ୍ୱାମୀ ତୁମ୍ଭେ ସର୍ବସୋଟ ହେ ମୋର ନାହିଁ କାହିଁ ଆନଗତି ତୁମ୍ଭ ବିନେ ମୋର ତୁମ୍ଭ ମନ ଯେଉଁ ସ୍ଥାନେ ଯିବାର ନିମିତ୍ତ ତହିଁ ବାରଣ ମୋହର ନହିଁ ତୈଳେ ମାତ୍ର ଶୁଣି କରି ପଞ୍ଚାନନ ହରସ ହୋଇଲେ ବୃଷଭେ ବସିଲେ ସତୀ ତାଙ୍କରି କୋଳରେ କୈଳାସ ପର୍ବତେ ଯାଇ ନ ମିଳିଲେ ସେ ଗିରିକୁ ଦେଖି କରି ସତୀ ତୋଷ ହେଲେ ପର୍ବତ ନାନା ଧାତୁରେ ଦିଶଇ ସୁନ୍ଦର ଝଲସି ଉଠିଲା ନେତ୍ର ତହିଁ ସତୀଙ୍କର ମେରୁ ଭ୍ରମଣଶୀଳ ହିଙ୍ଗୁଳ ପାରଦ সোনর প্রহর তাবর যে গন্ধক কংসা তম্ভা খপরা যে আহে সোনা রূপা গেন্ডা নানা দীপরা রঙ্গ যে সীসা রূপা মর্কত মাণিক্য কুরু বৃন্দ হীরা মান নীল বৈদুর্য গোমেদ পুষ্পরাগ মান চন্দ্রকান্ত নামে মণি ঝটকি দিশই কল্পবট স্থানে স্থানে সুন্দর দিশই কদলী পণস গুয়া নটি কাଳ আম্ব লেম্বুটভা নারিকেଳ কদম্বী কদম্ব করমঙ্গা বর কোଳି আম্বড়া যে ভট নারিকଳି নিন্দুচ যে উইছ কইঁথ সীতাফଳ খজুরি যে দ্রক্ষারাম ফଳ হস্তাଳ মহুল বেল তেନ୍ତୁଳି যে তাଳ তরুলতারে সে গিরি দিশই শোভন কেতে মু কহিবি রহিছি যে পরিপূর্ণ নানা পুষ্পলতা পুଣି বনৌষধি বৃক্ষ পুরী রহিଅଛି মাত দেখନ୍ତି প্রত্যক্ষ বাহাড় এଳା কেন্দু পুଣି পিଆଶାଳ ଶିରିଷ ଜାମୁକେରୁଆ ପଲାଶ ଧୁମାଳ ନିମ୍ବ କାଷ୍ଠ କୃଷ୍ଣପୁର ସୁଲଭ ଚନ୍ଦନ ମହାନିମ୍ବ ଦେବ ଦାରୁ ରକତ ଚନ୍ଦନ ଶପଥ ଛନ୍ଦ ଦୁନ୍ଦୁଭି ଧାରଣ କରଞ୍ଜ ଟୋପି ଗୁଆ ଖଦିର ଯେ ଗମ୍ଭାରୀ ସଳାପ ରୁଦ୍ରକଳା ବ୍ୟାଘ୍ର ରଖି ରୁଦ୍ରାକ୍ଷ ଭଦ୍ରାକ୍ଷ ପୁରୀ ରହିଛନ୍ତି ଏହିପରି ନାନା ବୃକ୍ଷ ମୃତ ସଞ୍ଜୀବନୀ ଗଜ ପର ସୁକେଦାର କୃଷ୍ଣ ପନି ବିଶଲ୍ୟ କରଣୀ ପନିଶାଳ ଦିବ୍ୟ ମହୋଷଧି ଗଣ ଏହିପରି କେତେ ଯହିଁକି ଚାହିଁଲେ ପୂର୍ଣ୍ଣ ଅଛି ଚଉକତି କ୍ଷୁଦ୍ର କ୍ଷୁଦ୍ର ବୃକ୍ଷ ଲତା କଣ୍ଟା ବୃକ୍ଷ ମାନ ଛନ୍ତି ଯେତେ ଅସମ୍ଭବ କହିବାକୁ ନାମ କ୍ଷୁଦ୍ର ବୃହତ ଆଦି ଯେ ସର୍ବବୃକ୍ଷମାନ ଜାତ କରିଛନ୍ତି ମାନ ସରୁ ଶାଖା ମାନ ନାନା ଜାତି ପୁଷ୍ପ ଫୁଟି ଦିଶଇ ସୁନ୍ଦର ପାରିଜାତ ଚମ୍ପକ କାଞ୍ଚନ ନାଗେଶ୍ୱର ଛୁରିଅନା କୁରୁଣ୍ଟକ କେତକୀ ଅଶୋକ ମଧୁଲି କୁନ୍ଦ ଜୁଇ ତରାଟ କୁରୁବକ ବଣମଲ୍ଲି ମାଳତୀ ମାଧବୀ କନିଅର ରଙ୍ଗଣୀ ନିଆଳି କେତକୀ ଜବାଟ ଗର ଦୟଣା ଧାତୁ କି କୁରୁ ବେଲି ଯେ ମରୁଲି କନକ ଚମ୍ପା ନୂଆ ନୂଆ ଅରଖ ମଲି ଦୁର୍ଲଭାର ନାଗୁଣୀ ଚଙ୍କ ରଙ୍ଗମାଣ ଫୁଲ ସେଫାଳି ଦୁଦୁରା କିଆ ଗଇ ସବ କୂଳ ନାନା ଜାତି ପୁଷ୍ପମାନ ଫୁଟିଛନ୍ତି ତହିଁ ଗୋଲାପ ସ୍ଥଳ ପଦ୍ମ ଯେ ଲବଙ୍ଗଟି କହି ପ୍ରସ୍ଫୁଟିତ ପୁଷ୍ପମାନଙ୍କର ଶୋଭାରାଶି ନିଷିଧେ ନେଉଅଛଇ ମନକୁ ଆକର୍ଷି ଚହଟି ଉଠୁଛି ବାସ ନାନା ପୁଷ୍ପଙ୍କର ତରୁବରେ ନାନା ଜାତି ଫଳି ଅଛି ଫଳ
ଷଡ଼ ଋତୁ ସେ ସ୍ଥାନରେ ନିବାଜେ କରଇ ଛଟପଦ ନିଶି ପୁଷ୍ପକୁ ଚୁମ୍ବଇ ଶୀତଳ ସମୀର ତହିଁ ବହେ ଧୀର ଧାର ସର୍ବଧାରାବ କରନ୍ତି ଅଣ୍ଡିରା କୋକିଳ ନାନା ପଶୁ ପକ୍ଷୀ ନିବସିଣ ଅରଣ୍ୟରେ ସଦାଶିବଙ୍କୁ ପୂଜନ୍ତି ନାନା ଉପଚାରେ ବ୍ୟାଘ୍ର ଗଣ୍ଡା ଗୟଳ ଯେ ସିଂହ ପଲ ପଲ ବଣ ମନୁଷ୍ୟ ଝିଙ୍କ ଆବର ଯେ ସମ୍ବର ବରାହ ଗଜ ଶାର୍ଦୁଳ ମର୍କଟ ଭଲୁକ କୃଷ୍ଣ ସାର ମୃଗ ନେପାଳି ଯେ ଜମ୍ବୁକ ଖେଦ ଗୟଳ ଖୁରାଣ୍ଟି ଜିଆଦ ଖୁରିଙ୍ଗ ଆଉ ରେଣ୍ଡା ବଣ ମୂଷା ମହାବଳୀ ଝିଙ୍କ କେହି ହିଂସା ନ କରନ୍ତି ଉପରେ କାହାର ସଦାଶିବଙ୍କ ସେବାରେ ସକଳେ ତତ୍ପର ବନ୍ୟଜନ୍ତୁ ଗଣ ବୁଲୁଥାନ୍ତି ଅରଣ୍ୟରେ ଚଳନ୍ତି ସକଳ ଜୀବ ହିଂସା ମାର୍ଗରେ ପକ୍ଷୀ ଗଣ ମାନେ ବସି ବୃକ୍ଷର ଡାଳରେ କରନ୍ତି ବିହାର ସର୍ବେ ଆନନ୍ଦ ମନରେ ସୁଖସାରୀ ମାନେ ରାବୁଥାନ୍ତି ଆନନ୍ଦରେ ବୀଣା ଠାରୁ କଣ୍ଠସ୍ୱର ଆହୁରି ମଧୁରେ ଝିଙ୍କାରି ସଙ୍ଗତରେ ଯେ ନାଦ ପକ୍ଷୀଙ୍କର ମିଳିବାରୁ ଶୁଭେ କର୍ଣ୍ଣେ ଅତ୍ୟନ୍ତ ମଧୁର ଯେତେ ଜୀବ ନିବାସ କରନ୍ତି ସେବନରେ ତାଙ୍କ ପୁଣ୍ୟ ଫଳ ମୁଖେ କେହୁ କହିପାରେ ସକଳ ସୁଖେ ଅଛନ୍ତି ଶିବଙ୍କ ଦୟାରେ ଭୟ ଭ୍ରାନ୍ତି ଛାଡ଼ି କରିଛନ୍ତି ଆନନ୍ଦରେ ଗଙ୍ଗା ନଦୀ କଳ କଳ ନାଦେ ବହୁଅଛି ଶୀତଳ ମଧୁର ଜଳ ତୃଷା ମେଣ୍ଟାଉଛି 84 ଜାତ ଯେ ଗଙ୍ଗା ନଦୀର ଗଭୀର ଅରଣ୍ୟ କାନନ ଭେଦିବ ହେ ଖରତର ରତନ ଗୃହ ଯାବଛ ହୋଇଛି ନିର୍ମାଣ ଟାଣି ନିଏ ମନ ଥରେ କଲେ ଦର୍ଶନ କାହିଁ ଖର ଶ୍ରୋତା କାହିଁ ଧୀର ଯେ ମନ୍ଥର ସ୍ଥାନେ ସ୍ଥାନେ ଫୁଟି ଅଛି ପାରିଜାତ ଫୁଲ ଅତ୍ୟନ୍ତ ଆନନ୍ଦ ହୁଏ କଲେ ଦର୍ଶନ ମନ ଉନ୍ମତ୍ତ କରେ ଭ୍ରମର ଭ୍ରମଣ ବୃକ୍ଷଲତା ବେଦୀ ତଟେ ଅଛି ପରିପୂର୍ଣ୍ଣ ଫଳ କୁସୁମେ ମଣ୍ଡିତ ଦିଶନ୍ତି ଯତନ ଜଳଚର ପକ୍ଷୀ ଗଣ ନିବାସ ଜଳରେ କିଛି ନାମ ପ୍ରକାଶିବା ଶୁଣନ୍ତୁ ସୁଧୀରେ ରାଜହଂସ ବକ କରୁଥାନ୍ତି ସନ୍ତରଣ ବିହାର କରନ୍ତି ହୋଇ ଆନନ୍ଦିତ ମନ ହଂସ ହଂସ ରାଳି କୁକୁଟ ଯେ ସାଙ୍ଗର ନୀଳକଣ୍ଠ କାଳ କଣ୍ଠ ଚକ୍ରବାକ ଦଳ ହଂସ ହନ୍ତରନ୍ତି ଖଣ୍ଡ ମୃଣାଳ ଧରିଣ ଆନନ୍ଦ ହୁଅନ୍ତି ଗଙ୍ଗା ଜଳ କରି ପାନ ଜଳରେ ବୁଲୁଥାନ୍ତି ହଂସ ହଂସ ରାଳି ଆନନ୍ଦ ମନରେ ଜଳେ କରୁଥାନ୍ତି କେଳି ବକଙ୍କ ଭୟରେ ସଦା ମତ୍ସ୍ୟ ବୁଡ଼ି ଯାନ୍ତି ଗୋପତ ହୋଇଣ ଜଳ ମଧ୍ୟରେ ଥାନ୍ତି ସଫରିଏ ମାତ୍ର ହେଉଥାନ୍ତି ଫର ଫର ଉପରେ ବକ ତାହାଙ୍କୁ କରନ୍ତି ଆହାର ପର୍ବତ ଉପରୁ ଖଦି ମଗର କୁମ୍ଭୀର ବୁଡ଼ି କରି ରହିଛନ୍ତି ଗଭୀର ଜଳର ଜଳଚର ଜୀବ ଗଣ ଆନନ୍ଦେ ପରି ରହିଣଛନ୍ତି ନୁହଁ ବର୍ଣ୍ଣନା ଯେ କରି ସଦାଶିବଙ୍କ କୃପାର ସର୍ବେ ଶାନ୍ତଶୀଳ ହିଂସା ନ କରଇ ଜୀବ ଜୀବଙ୍କ ଉପର ଗଙ୍ଗଙ୍କର ପ୍ରଭାବରୁ ବୁଧର ଗଣ ତୁଷ୍ଟି ରହିଛନ୍ତି ଦିଶୁଅଛି ସ୍ୱଭାବନ ରତ୍ନେ ଜଡ଼ି ଅଛଇ ଯେ ଗୋହର ସକଳ ତେଜ ଦିଶଇ ତାହାର ଅତି ମନୋହର ବର୍ଷା ଦିନ ତାପ ଆଦି ଜାଣି ନ ହୁଅଇ ଯାହା ଇଚ୍ଛା କରିବ ସେ ସ୍ଥାନ ମିଳଇ
ସିଦ୍ଧ ସାଧ୍ୟ ଆବର ଯେ ଯକ୍ଷ ବିଦ୍ୟାଧର ଗହରେ ଅଛନ୍ତି ରହି ହୋଇ ଜଳ ଜଳ ସଦାଶିବଙ୍କ ଚରଣେ ସଦା ଦେଇ ମନ ନିଶ୍ଚଳ ହୋଇ କରୁଅଛନ୍ତି ଯେହୁ ଧ୍ୟାନ ଗିରି ଗୁମ୍ଫା ମାନ ଦିଶୁଅଛଇ ସୁନ୍ଦର ପ୍ରବେଶିଲେ ସତୀଙ୍କର ସହିତେ ଶଙ୍କର ପ୍ରବେଶ ହୋଇଲେ ସଦାଶିବ ଯେ ସ୍ଥାନରେ ବର୍ଣ୍ଣିନ ପାରଇ ସ୍ଥାନ ଶୋଭା କଲମରେ ବୈଧାତ୍ରୀ ବକ୍ତା ଶ୍ରୋତା ସର୍ବ ଋଷି ଗଣ ତାହାର ନାମ ହେଉଛି କୈଳାସ ଭୁବନ କଳ୍ପବଟ ନାମରେ ବଟେ କଛଇ କୋଟି ସୂର୍ଯ୍ୟ ସମ ତେଜବନ୍ତରେ ଅଟଇ ସଦାଶିବଙ୍କର ତହିଁ ଅଟଇଆ ସ୍ଥାନ ମହାମୁନି ଗଣେ ଚିହ୍ନିଛନ୍ତି ସେହି ସ୍ଥାନ ଆଦିମାତାଙ୍କର ତୁଲେ ତହିଁ ତ୍ରିଲୋଚନ ସତୀଙ୍କୁ ଘେନି ରହିଲେ ସେ ପୁଣ୍ୟ ଭୁବନ ଆପଣା ସ୍ଥାନରେ ବିଜେ କରି ତ୍ରିଲୋଚନ ସତୀଙ୍କୁ ବାମେ ରଖିଲେ ଆନନ୍ଦ ହୋଇଣ ବୃଷଭ ତାଙ୍କ ଅଗ୍ରତେ ଆନନ୍ଦେ ରହି ସଦାଶିବ ମହାନନ୍ଦେ ନିବାସିଲେ ତହିଁ କୈଳାସେ ରହିଲେ ଆଦି ଶକ୍ତିଙ୍କ ସଙ୍ଗରେ ରାସ କ୍ରୀଡ଼ା କଲେ ପ୍ରଭୁ ନାନା ପ୍ରକାରେ ଦିନେ ସତୀଙ୍କୁ ନେଇ ଗଙ୍ଗା ଜଳ ଜଳରେ ମନ୍ଦାକିନୀ ଜଳେ ପଶି ଜଳ କ୍ରୀଡ଼ା କଲେ କମଳ ଥରିଲା ମାତ ହୁଅନ୍ତେ ଚଞ୍ଚଳ ଅଳିକୂଳ କମଳରୁ ହୋଇଲେ ବାହାର ସ୍ୱନ କରିଣ ଉଡ଼ିଲେ ସେ ଭ୍ରମର ଗଣ ସତୀଙ୍କୁ କହିଲେ ଯାଇ କରି ପଞ୍ଚାନନ ଅପୂର୍ବ କଥା ଏ ଦେବୀ କରନ୍ତୁ ଶ୍ରବଣ ଦିବ୍ୟବାମା ପରି ଶଙ୍ଖା ଦିଶୁଛି ଗୋପୁଣ ବଦନ କଟି କାୟାର ନୟନ ଟିମିନ କେଶ ରହିଅଛି ଆର ହୋଇଣ ଯତନ ସୁରଙ୍ଗ ଦିଶୁଅଛଇ ଅଧର ତାଙ୍କର ହଂସ ଆଦି ପକ୍ଷୀ ଗଣ ଯେ ଯୋଗୁ ସୁନ୍ଦର କମ୍ବୁତିଙ୍କ କଣ୍ଠ ଦେଶ ବାହୁ ଯେ ମୃଣାଳ କରଦ କହ୍ନାଇ ସମଦିଶନ୍ତି ସୁନ୍ଦର ଜନକର ଜଳ ନେତ୍ରାଦର ଅଛି ହୋଇ କୁଚ ଚକ୍ରବାଜି ରାମା ବର ଦେଖ ତୁହି କର୍ଣ୍ଣପୁଟ ହୋଇଛନ୍ତି ଶାମୁକା ସକଳ ଜଳକୁ ନିର୍ମଳ ହ୍ରଦ ବୋଲି ମନେ କର ନାନା ଜାତିର କୁସୁମ ଅଙ୍ଗେ ମଣ୍ଡି ହୋଇ କାମେ ଜନ ମନେ କାମ ଦମନ୍ତି ଯେ ସେହି ରକ୍ଷାକାରୀ ଜନ ମନ ଭ୍ରମରେ ସନ ଘନ ରସ ଏହା ଠାରୁ ଲାଭ ଯେ କରଇ ମୁଖ୍ୟ ପଦ ତାହାକୁ କି ବହୁ ଦୂରେ ଥାଇ ଶୁଣି ପ୍ରତ୍ୟୁତ୍ତର ଦିଅନ୍ତି ଜଗତ ଜନନୀ ଭୋଗ କରୁଥାଅ ପ୍ରଭୁ ତୁମ୍ଭ ମନ ଜାଣି ସତୀଙ୍କର ଦେଖି କରି ସହାଦ ବଚନ ସେ ସ୍ଥାନ ଚଳିଣ ଗଲେ ପ୍ରଭୁ ପଞ୍ଚାନନ ନିଜ ଭୁଜରେ ଧରିଣ ଭୁଜ ଦେବୀଙ୍କର ବିଜୟ କରିଲେ ମାଣିକ୍ୟ ଶିଳା ଉରର ଆଦିଶକ୍ତିଙ୍କୁ ସେ ସ୍ଥାନେ କୋଳେ ଯେ ବସାଇ କୈଳାସଗିରିକୁ ଶିବ ଦିଅନ୍ତି ଦେଖାଇ କେମନ୍ତ ସୁନ୍ଦର ଦେଖ କୈଳାସ ପର୍ବତ ଯାହା ଚାହିଁବ ରହିଣ ଅଛଇ ସମସ୍ତ ସକଳ ଗିରଙ୍କ ମଧ୍ୟେ ଶ୍ରେଷ୍ଠ ଗିରିବର ସଦାକାଳେ ହି ଗିରି ପରେ ବାସ ମୋର ଦୁର୍ଭେଦ୍ୟ ଦୁର୍ଗମ ସ୍ଥାନ ଅଟେ ଭୁବନ ଯୋଗୀ ଜନ ମାନେ ମତେ କରୁଥାନ୍ତି ଧ୍ୟାନ ମୋର ଭାବ ଯେଉଁ ଜନ ମନରେ ଚିନ୍ତିଣ କୈଳାସ ନାମ ଧରଇ କରିବ ଗାୟନ ତାକୁ ଅଶ୍ୱମେଧ ଫଳ ହେବ ପରାପତ ଅନ୍ତେମ ପୁରକୁ ସେହି ଆସଇ ସତତ ଏସନ ବଚନ ତାଙ୍କ ମୁଖରୁ ଶୁଣିଣ
ସତୀ ସଦାଶିବଙ୍କୁ ପଚାରନ୍ତି ଯେ ପୁନ କି ରୂପରେ ଆପଣଙ୍କୁ କରିଲେ ଧ୍ୟାନ। ସେ ଯୋଗୀଙ୍କୁ ପ୍ରଭୁ ତୁମ୍ଭେ ହୁଅ ସୁପ୍ରସନ୍ନ। ଅଳପେ ସାଧନା କେହ୍ନେ କରି ପଞ୍ଚାନନ। କହୁ ତୁମ୍ଭଙ୍କୁ ଲଭିବେ କେହ୍ନେ ଭକ୍ତଗଣ। ଆଦିଶକ୍ତିଙ୍କ ମୁଖରୁ ଶୁଣି ଏହି ଗୀର କହନ୍ତି ସତୀ ଗୋ ଶୁଣ ବଚନ ମୋହର। ଶିବମୟ ଏ ସଂସାର ଯେହୁ କରି ଜ୍ଞାନ। ଯେ ନିତ୍ୟ ଭୋଜନ କରୁଥିବ ମୋର ନାମ। ମୋର କଥା ଶୁଣି ଉଲ୍ଲସିବ ଗାତ୍ର ଯାର। ଜାଣିବ ସଂସାର ଶିବ ମୁଁ ଏକା ଠାକୁର। ସୁଖେ ଦୁଃଖେ ସଦା ଭଜୁଥିବ ନାମ ମୋର। ଅର୍ଦ୍ଧଙ୍ଗ ଅଟଇ ଯେ ସେହି ପ୍ରାଣୀ ମୋର। ବ୍ରହ୍ମାଙ୍କୁ ଜଣା ନୁହଁ ତାର ଯେଉଁ ଗତି। ସର୍ବଦା ମୁଁ ରହିଥାଏ ତାର ପଛକତି। ଏହା ଶୁଣି ସତୀ ମସ୍ତକରେ ଦେଲେ କର। ନମସ୍ତେ ହେ ବିଶ୍ୱପତି ପ୍ରଭୁ ବିଶ୍ୱମ୍ବର। ଜନ୍ମେ ଜନ୍ମେ ତପ ପଦ ତଳେ ଥାଉ ମନ। ମହାବାହୁ ଏହି ଆଜ୍ଞା ମୋତେ କର ଦାନ। ସତୀଙ୍କ ସାତ୍ವಿକ ଭାବ ଦେଖିଣ ଶଙ୍କର। ପ୍ରାଣ ସଖୀ ତୁମ୍ଭେ ମୋର କହିଲେ ଠାକୁର। ତୁମ୍ଭଙ୍କୁ ମୁଁ ତେଜି ନ ପାରଇ କ୍ଷଣେ ସତୀ। କହି ଆଲିଙ୍ଗନ କଲେ କଲେ ସତୀଙ୍କୁ ଝଟତି। ତଦୁତାରେ କ୍ରୀଡ଼ା କଲେ ବେନି ହରସରେ। ଚଳିଗଲେ ବେନି ଜନ ହରସ ମନରେ। ଚାରୁବଟ କୁଞ୍ଜ ପଥେ କଲେ ଦର୍ଶନ। ତହିଁ ବି ଯେ କଲେ ପ୍ରଭୁ ଦେବ ପଞ୍ଚାନନ। ସେ କୁଞ୍ଜର ଶୋଭା ଶିବ କରି ନିରୀକ୍ଷଣ। ସତୀଙ୍କୁ କହନ୍ତି ଦେଖ କେଡ଼େ ଶୋଭାବନ। ଦୂର ଦୂରାନ୍ତରୁ ଉଡ଼ି ଆସିଣ ଭୂମିରେ। ବସିଛନ୍ତି ଉତ୍ସୁକରେ ପୁଷ୍ପର ଉପରେ। ବାୟୁ ପ୍ରସରନ୍ତେ ପଡ଼ୁଛନ୍ତି ପୁଷ୍ପମାନ। ଭୂତ ତଳେ ପଡ଼ି ଦିଶନ୍ତି ସେ ଶୋଭାବନ। ମଳୟ ନୀଳ ବହୁ ଅଛି ଧୀରେ ଧୀରେ। ପିକମାନେ ଡାକୁଣ ଅଛନ୍ତି ମତ ଭୋଳେ। ତେ ବଣ ଗଣ ପୁଛଟେ କି ନୃତ୍ୟ କରୁଛନ୍ତି। ମୃଗ ମୃଗୁଣୀ ହର ସେ ବିହାର କରନ୍ତି। ଛାଡ଼ି ଯିବା ପାଇଁ ସ୍ଥାନ ମନ ନ ବଳଇ। ତୁମ୍ଭର କି ଇଚ୍ଛା ଫେଡ଼ି କୁହ ପ୍ରିୟ ସହି। ତୁମ୍ଭର ଯା ଇଚ୍ଛା ପ୍ରଭୁ ସେ ଇଚ୍ଛା ମୋର। ନ ଜାଣିବା ପଣେ ମୋତେ କାହିଁକି ପଚାର। ରହିବା ପାଇଁ କି ଯେବେ ବଳାଇଛ ମନ। ହେ ପରାଣ କାନ୍ତ ଯିବା ଏ ସ୍ଥାନେ ରହିଣ। ତୁମ୍ଭ ତୃପ୍ତି ମୋର ତୃପ୍ତି ହେ ପରାଣ ଧନ। ଯାହା ଇଚ୍ଛା କର କଥା ମୋ ବିନତି ଘେନ। ସଦାକାଳେ ତାକୁ ମୁହିଁ କରିବି ସତତ। ଯାହା ଇଚ୍ଛା ଯେବେ କରିବ ହେ ପ୍ରାଣକାନ୍ତ। ଆଉ କିଛି ନ ପୁଛିବ ଆଜିଠାରୁ ଧନ। ତୁମ୍ଭର ଯହିଁରେ ରାଜି ତାହା ମୋର ମନ। ସକଳ ସହିବାକୁ ମୁଁ ପ୍ରସ୍ତୁତ ଅଛଇ। ତୁମ୍ଭ ମନ ପୁରିବ ଆସିଅଛି ଯେ ମୁହିଁ। ଯେ ବଣ ନାରୀପତିକୁ ତୃପ୍ତି କରେ ନାହିଁ। ରମଣୀ ଜନମ ତାର ବ୍ୟର୍ଥ ଯାଏ ହୋଇ। ସ୍ୱାମୀ କଥାକୁ ନ ମାନେ ଯେ ବଣ ନାୟିକା। ମହାପାପିନୀଙ୍କ ମଧ୍ୟେ ହୁଅଇ ଯେ ଲେଖା। ଏପରି ବହୁତ କଥା କହିଲେ ସତୀ। ଶୁଣି କରି ଆନନ୍ଦିତ ହେଲେ ମହାସତୀ। ଅତି ସ୍ନେହ ଦେବୀ ଗଣ୍ଡେ ଦେଲେ ସେ ଚୁମ୍ବନ। ବସାଇଲେ କୋଳେ ତାଙ୍କୁ ଆଦର କରିଣ। ତହିଁ ନାନା ରଙ୍ଗେ କ୍ରୀଡ଼ା ତହିଁ ଆଚରିଲେ। ତଦୁତାରେ ପ୍ରେମ ସାଗରରେ ବୁଡ଼ିଗଲେ। କ୍ରୀଡ଼ା ବେନି ଜନ ସେଠାରୁ ସେ ଯେ ଉଠିଲେ। କର ଧରା ଧରି ହୋଇ କାନନେ ବୁଲିଲେ। ଶିବ ଶିବ ଆନନ୍ଦରେ କରିଣ ଭ୍ରମଣ।
ନିଜ କନ୍ଦରକୁ ତହିଁ କଲେ କଗମନ, ବିଦାୟ କରିଲେ ରତ୍ନ ସିଂହାସନ ପରେ, ନାନା ଭୋଗ ଭୁଞ୍ଜିଲେ ସେ ଆନନ୍ଦ ମନରେ, ପାଦରେ ଖଟିଲେ ଆସି ଦିଗ ପାଳଗଣ, ଶିବ ଶିବ ଶବଦରେ କମ୍ପିଲା ଭୁବନ, ସେ ପ୍ରଭୁଙ୍କର ମହିମା ବର୍ଣ୍ଣି ନ ପାରଇ, ସ୍ୱୟଂ ଧାତା ନ ବର୍ଣ୍ଣିଣ ରହିଗଲେ ଯହିଁ, ସେ ପ୍ରଭୁଙ୍କ ପାଦ ତଳେ ସର୍ବଦା ପ୍ରଣାମ, ଦିନ ବୁଦ୍ଧିମନ୍ତ କହେ ଦୃଢ଼ ସଂକର୍ଷଣ। ଦକ୍ଷ ଯଜ୍ଞରେ ସତୀଙ୍କର ଶରୀର ତ୍ୟାଗ, ଅତ୍ୟନ୍ତ ବିନୟ ଭାବେ ସର୍ବ ଋଷିଗଣ, ଧାତାନନ୍ଦନକୁ ସର୍ବେ ବୋଇଲେ ବଚନ, ତୁମ୍ଭ ମୁଖରୁ ଭୋ ଦେବ କରିଲୁ ଶ୍ରବଣ, ଆଉ ଯାହା ପୁଛୁ କୁହ ଆହେ ତପୋଧନ, ସେ ହିମବନ୍ତ କୈଳାସ ଯେ ଭବନରେ, ଶିବ ଶିବା ରହିଲେ ଯେ ଆନନ୍ଦ ମନରେ, କେଉଁ କୃତ୍ୟ କଲେ ତାହା ପରେ ପଞ୍ଚାନନ, ଫେଡ଼ିଣ କୁହନ୍ତୁ ସର୍ବଆଡ଼େ ତପୋଧନ, ଶ୍ରବଣ କରିଣ ଧାତା ସୁତ ଆନନ୍ଦରେ, କହନ୍ତି ଶିବ ପୁରାଣ ମୁନିଙ୍କ ଆଗରେ, କିଛି କାଳ ଶିବ ଶିବ ଶିବା ମନ ଆନନ୍ଦରେ, ବସି ନଥିଲେ ବୈଦୁର୍ଯ୍ୟ ଶିଳାର ଉପରେ, ନାନା କଥା ଥଟ୍ଟା ପରିହାସେ ହେଉଛନ୍ତି, ଏ ସମୟ ଧୂମ୍ର ଶିଖା ଦେଖିଲେ କସତି, ଯଜ୍ଞ ଧୂମ ଶିଖା ଦେଖି କରି ଆଦି ମାତ, ବାରମ୍ବାର ସେ ଦିଗକୁ କଲେ ଦୃଷ୍ଟି ମାତ, ଯଜ୍ଞ ଧୂମ ଶିଖା ଦେଖି ସତୀ ଆନନ୍ଦରେ, ଯଜ୍ଞ ଧୂମ ଶିଖା ଦେଖି ଅତି ବିନୟରେ, ସଦାଶିବଙ୍କୁ ସେ କର ଯୋଡ଼ି ନ ଜଣାନ୍ତି, ଭୋନାଥ କଥା ଏ କୁହ କହିଲେ କସତି, ସକଳ କଥା ଜାଣୁଛ ଯୋଗରେ ବସିଣ, କି ଧୂମ ଏ ପଶୁପତି କୁହ ବିସ୍ତାରିଣ, ତୁମେ ପ୍ରଭୁ ସଦାଶିବ ଜଗତ ଠାକୁର, ବୁଝାଇଣ କହୁ ମୋତେ ନ କରିଣ ପର, ଯଦ୍ୟପି ମୁଁ ପ୍ରାଣ ପ୍ରିୟ ତୁମ୍ଭର ଅଟଇ, ସକଳ କଥା ମୋତେ କୁହନ୍ତୁ ବୁଝାଇ, ପ୍ରାଣ ପଞ୍ଚଭୂତ ଧୂମ ଦେଖି ମୋ ସ୍ଥିର, ଦୁଃଖ ଲାଗୁଅଛି ଆହେ ଜଗତ ଠାକୁର, ଦକ୍ଷ କନ୍ୟାଙ୍କ ମୁଖରୁ ଶୁଣି ଏ ବଚନ, କହନ୍ତି ଶ୍ରୀ ସଦାଶିବ ହରଷ ହୋଇଣ, ଅତ୍ୟନ୍ତ କୋମଳ ସ୍ୱରେ କହନ୍ତି ବଚନ, ଯାହା ପୁଛା କଲେ ଏବେ ମନ ଦେଇ ଶୁଣ, ଦକ୍ଷ ପ୍ରଜାପତି ଯେହୁ ଜନକ ତୁମ୍ଭର, ଯଜ୍ଞ କରୁଛନ୍ତି ଅତି ଆନନ୍ଦ ମନର, ଅନେକ ସମ୍ଭାର ସହ ମୁନି ଋଷି ଗଣ, ବିଦାୟ କରିଅଛନ୍ତି ସେହି ଯଜ୍ଞ ସ୍ଥାନ, ସର୍ବଦେବ ଗଣ ସଙ୍ଗେ ବ୍ରହ୍ମା ନାରାୟଣ, ବିନୟ କରିଅଛନ୍ତି ସେହି ଯଜ୍ଞ ସ୍ଥାନ, ସେହି ଯଜ୍ଞ ନଳରୁ ଧୂମ ହୋଇ ଜନ୍ମ, ଆବର ବସିଅଛନ୍ତି ସକଳ ରାଜନ, ଅନଳରୁ ସେ କାରଣ ଜନ୍ମ ହୋଇ ଧୂମ, ବ୍ୟାପି ରହିଅଛି ଦେଖ ଆକାଶ ମାର୍ଗେଣ, ଏକଥା ଶୁଣିଣ ମାଏ ଦୁଃଖିତ ହୋଇଲେ, ସ୍ତମ୍ଭୀଭୂତ ହୋଇ କ୍ଷଣ ଯାଏ ରହିଗଲେ, ତଦୁତ୍ତାରେ ଶଙ୍କରଙ୍କୁ କହନ୍ତି ବଚନ, ତୁମ୍ଭେ ପଚାରୁ ଭେଷର ପ୍ରାଣୀଙ୍କ ପରାଣ, ସର୍ବଦେବଙ୍କ ପୂଜିତ ତୁମ୍ଭେ ମହାଦେବ, ନ ବରିଲେ ମୋ ଜୀବନ ଏହା ଅସମ୍ଭବ, ତୁମକୁ ନ ବରି ପିତା ଜାଗ କରୁଛନ୍ତି, ଜାଣିଲି ତାହାଠୁ ବଳି ମୂରୁଖ ନାହାନ୍ତି, ସତୀଙ୍କ ମୁଖରୁ ଶୁଣି ସାରି ପଞ୍ଚାନନ, ବୋଲନ୍ତି କୋପିତ କିମ୍ବା ହୁଅ କାରଣ, ସର୍ବଦେବ ହବିର୍ଭାଗ ଯଜ୍ଞରେ ପାଆନ୍ତି, ତହିଁରେ ଯୋଗ ମୁଁ କେବେ ନ ଦେବି ଘାନ୍ତି, କିଛି ଅପମାନ ଦେବି ନ ଗଲେ ହୋ ନାହିଁ,
सकल रूपी मनरी गुणटी अटई शुणवंत अटंती सकल अमर तेणु तांकु बरिछंती जनक तुम्भर त्रिगुणर बंध यज्ञ करण अटई सधये भोगई जाग से जन करई तिले दरकार नाही तही रे मोहर मने अपमान बह नाही प्रिया मोर एही सबु कथा मान कहते शंकर जणाइले सती देवी आनंद मनर प्रकृतरे तुम्भ वाक्य एहिटी अटई मागिबी कथाए मोर सरधा छई देवा पाई मते करिबनी ता बारण आज्ञा देले जीवई मो पितार सदन यज्ञ दर्शन करी माता पिता मोर भगिनी मानंकु तही देखी जे मोहर अति विनयरे सती एपरि कहंती थरसरे आज्ञा तांको देले पशुपति यज्ञ देखिबाकू जेबे बोलाउछ मन जाओ सकल देवंकु करिब दर्शन कनक जननी आउ भगिनी मानंकु दर्शन करिण शीघ्र आसिब एठाकू स्वामी मुखरू सती शुणिण एसन जाग देखि जीवा पाई बोलाइले मन प्रभुको आज्ञा मागिण जगतर मात निज भुवन रे जाई हेले उपगत देवी सती जीवा पाई हरस होइले अष्टशक्ति ताहांकर अंगरु जन्मिले अष्टशक्ति तांको अंगु जन्म होइले मातांको चरण तले नमस्कार कले शिर लगाइला काले अबनी मंडले पुणी अष्टकन्या तांको अंगु जात हेले कन्याको नाम मान जे शुण मन देई कंकाली बेताली चामुंडा तारिणी कही छाया माया भैरवी नाम को बहिले बसिबाकू हांदोलारे जन्म लभिले विचित्र चौदला परे जाइण बसिले नानाविध रत्न मान तहिरे खंजिले चौकती माणिक्य मुकुता झरा मान लंबी थाई विराज हीरा कलश जान रत्नकर तेज पुणी झलसी उठई कौमेय बसन छाते सुंदर दिशई नाना रत्न रे मंडन होई ठाकुराणी दिव्य विमान रे विजे कले तत्क्षणी विचित्र चौदला परे जाइण बसिले नानाविध रत्न मान तहिरे खंजिले चौकती माणिक्य मुकुता झर मान लंबी थाई विराज हीरा कलश जान रत्नकर तेज पुणी झलसी उठई कौमेय बसन छाते सुंदर दिशई नाना रत्न रे मंडन होई ठाकुराणी दिव्य विमान रे विजे कले तत्क्षणी नारायणी सोहस्तरे धरिण चामर देवींक शिरे ढालिले आनंद मनर आलट धरिण ब्राह्मणी जे बिंचुथिले नारसिंह छत्र टेकी चालंती आगरे धूपकाठी कौमार त्रास जे बराही आज्ञा पालिबाकू कौबेरी जे छंती चाही जेते भोग्य द्रव्य मान तांबूल सहित इंद्राणी पारु से धरी गमंती सतत सुवर्णर वेत भद्रा काली धरी छंती बाढ़ कढ़ाइण मात ग्रते गमंती कंकाली सहित अष्ट कन्या बेश होई हांदोलारे बसिले आनंदित जे होई पितांक पुरकु सती होइले बाहार
ସଖୀଙ୍କ ସଙ୍ଗେ ତେଜିଲେ କୈଳାସପୁର। କିଛି ଦୂର ଗଲେ ଯଜ୍ଞଶାଳ ତଦିଶଇ, ମୁଖରାବ ଶବଦ ଯେ ଉଛୁଳି ପଡ଼ଇ। ରୁଣ୍ଡ ହୋଇଛନ୍ତି ତହିଁ ସକଳ ମର, ଏକ ଏକ କହି ନାମକେ କହେ ମୁଖର। ପ୍ରବେଶ ହୋଇଲେ ସତୀ ପ୍ରଥମ ଦ୍ୱାରରେ, ଉତରିଲେ ବିମାନରୁ ଅତ୍ୟନ୍ତ ରୋଷରେ। କନ୍ୟାଗଣ ମାନେ ବେଢ଼ିଛନ୍ତି ତାରା ସମ, ମଧ୍ୟରେ ସତୀ ଦିଶନ୍ତି ଅତି ଶୋଭାବନ। ଦ୍ୱାରପାଳ ଦେଖି କରି ଆଡ଼ ହୋଇଗଲେ, ଦ୍ୱାର ପରେ ଦ୍ୱାର ଡେଇଁ ଭିତରକୁ ଗଲେ। ଜୟ ଶିବ ଶମ୍ଭୁ।